ସୋନପୁର ସହରରେ ପୁଣି ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି ଯାହାକି ସୋନପୁର ବିନିକା ରାସ୍ତାର ବୁଢ଼ାରଜା ନୂତନ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକ ବାଇକ୍ ପ୍ରଥମେ ଗୋଟିଏ ଗାଈ ଓ ପରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି ଫଳରେ ବାଇକ୍ ଆରୋହୀ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ମିଳିଥିବା ସୂଚନା ଅନୁଯାୟୀ ରାମପୁର ଥାନା ଅନ୍ତର୍ଗତ ନାଇକେନ୍ପାଲି ଗ୍ରାମର ଦ୍ୱିତୀୟ ମହାନନ୍ଦ ଆଜି ସୋନପୁର ସହରକୁ କୌଣସି ଏକ କାମରେ ଆସି ଘରକୁ ଫେରୁଥିଲେ କିନ୍ତୁ ବାଟରେ ହଠାତ୍ ତାଙ୍କ ସମ୍ମୁଖକୁ ଏକ ଗାଈ ଆସିଯିବାରୁ ସେ ଗାଈକୁ ଧକ୍କା ଦେବା ପରେ ତାଙ୍କ ବାଇକ୍ଟି ଯାଇ ସିଧା ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇଥିଲା ଫଳରେ ଘଟଣାସ୍ଥଳରେ ହିଁ ଦ୍ୱିତୀୟଙ୍କର ମୃତ୍ୟୁ ହୋଇଛି ସେପଟେ ଗତକାଲି ସନ୍ଧ୍ୟାରେ ସହରର ବ୍ଲକ ଛକରେ ଏକ ଦୁର୍ଘଟଣାରେ ବାପ ପୁଅଙ୍କର ମୃତ୍ୟୁକୁ ଚବିଶ ଘଣ୍ଟା ନ ପୁରୁଣୁ ପୁଣି ଏକ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି ତେବେ ଆଜି ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ସୋନପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି सुवर्णपूर जिल्हा प्रतिनिधी पीताबर महापात्र रिपोर्ट कणार्क लिव